ଆମେରିକା ଉପରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତକୁ କୋଭିଡ୍ ଟିକା ଯୋଗାଇ ଦେବା ପାଇଁ ଜଣାଇଲେ ଧନ୍ୟବାଦ। କୋଭିଡ୍ ପରବର୍ତ୍ତୀ ବିଶ୍ୱ ସ୍ୱାସ୍ଥ୍ୟ ତଥା ଆର୍ଥିକ ପୁନରୁଦ୍ଧାର ପାଇଁ ଉଭୟ ଦେଶ ମିଳିତ କାମ କରିବା ନେଇ କଲେ ଆଶା ବ୍ୟକ୍ତ। ଖୁବ୍ ଶୀଘ୍ର ଦେଶ ପାଇବ ଦ୍ୱିତୀୟ ସ୍ୱଦେଶୀ ଟିକା। ହାଇଦ୍ରାବାଦର ବାୟୋଲୋଜିକାଲ ଇ କମ୍ପାନୀ ସହ ଚୁକ୍ତି କଲେ କେନ୍ଦ୍ର ସରକାର। 30 କୋଟି ଟିକା ପାଇଁ ଅଗ୍ରିମ ଦେବେ 1500 କୋଟି। ଆସନ୍ତା କିଛି ମାସରେ ଉପଲବ୍ଧ ହେବ ସ୍ୱଦେଶୀ ଟିକା। ଭର୍ଚୁଆଲ ଆଲୋଚନାରେ ହଠାତ୍ ପିଏମ୍ଙ୍କ ସରପ୍ରାଇଜ୍ ଏଣ୍ଟ୍ରି। ଉଭୟ ଛାତ୍ର ଅଭିଭାବକମାନଙ୍କ ସହ ପରୀକ୍ଷା ଓ କ୍ୟାରିୟରକୁ ନେଇ କଲେ ଆଲୋଚନା। ପୁଣି ପ୍ରମାଣିତ ହେଲା ପିଲାମାନଙ୍କ କ୍ୟାରିୟରକୁ ନେଇ ଚିନ୍ତିତ ପ୍ରଧାନମନ୍ତ୍ରୀ। ରଜରେ ଭିଜିବ ସାରା ଓଡ଼ିଶା। ଦକ୍ଷିଣ ପଶ୍ଚିମ ମୌସୁମୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା। ରାଜ୍ୟରେ ଦ୍ୱିତୀୟ ଦିନ ଭିତରେ ହୋଇପାରେ ପ୍ରାକ୍ ମୌସୁମୀ ବର୍ଷା। କଣ ହେବ ପ୍ଲସ୍ ଟୁ ପରୀକ୍ଷାର୍ଥୀଙ୍କ ଭାଗ୍ୟ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ପରେ ଏବେ ରାଜ୍ୟ ସରକାରଙ୍କ ଉପରେ ନଜର। ପରୀକ୍ଷା ନହେଲେ କଣ ରହିଛି ବିକଳ୍ପ, କେମିତି ବାହାରିବ ଫଳାଫଳ, ହୋଇନି ଇଣ୍ଟରନାଲ ପରୀକ୍ଷା। ଆଶା ଓ ଆଶଙ୍କାରେ ଛାତ୍ରଛାତ୍ରୀ ଆଉ ଅଭିଭାବକ। କରୋନା ବେଳେ କରୁଣ କାହାଣୀ। ରାଜ୍ୟରେ ଅନାଥ ହେଉଛନ୍ତି ଶିଶୁ। ଝାରସୁଗୁଡ଼ା ବ୍ରଜରାଜନଗରରେ ବାପା ମା ଛେଉଣ୍ଡ ହେଲେ ଜାଳା ଭାଇ ଭଉଣୀ। ସେପଟେ ସରକାରଙ୍କ ପାଖରେ ନାହିଁ ସଠିକ ତଥ୍ୟ। ଆସୁଛି ମୌସୁମୀ, କାନ୍ଦୁଛି ଚାଷୀ। ଟୋକନ ଟେନସନ ଓ କଟନୀ ଛଟନୀ ଯୋଗୁଁ ହେଉଛି ଶିକାର। ସେପଟେ ଅଦିନିଆ ବର୍ଷାରେ ଉଜୁଡୁଛି ଚାଷୀଙ୍କର ପରିଶ୍ରମ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ସମାନ ବିଷୟ। ଶେଷରେ ମହିଳା ସଶକ୍ତିକରଣ ପାଇଁ ଉଦାହରଣ। ଗାଁ ବୋହୂ ମୋନାଲିସା ଭଦ୍ରାଙ୍କ ଅଦମ୍ୟ ସାହସ। ଚଳାଉଛନ୍ତି 10 ଚକିଆ ଗାଡ଼ି, କରୁଛନ୍ତି ଘୋଡ଼ା ସବାର, ପଶୁପକ୍ଷୀଙ୍କୁ ଦେଉଛନ୍ତି ଭଲ ପାଇବା। ୟୁଟ୍ୟୁବ୍ରେ ମନ ଜିତୁଛନ୍ତି ମୋନାଲିସା।